ଏଇନେ ଗୋଟେ ଆନ୍ଧିଅ କମଉଥିଲା ଖାଇକିରି आइसक्रीम टा आसिला खाई न थांदे कुल्फीटा बड़ा टेस्टी लगे ଦେଖନ୍ତୁ ତା ଧିଅ କଣ ହେଇଥିଲା ଏଇନା ଜୋରରେ ଖାଇ ଦେଇକିରି ପୁଣି କ'ଣ କରୁଛି ଦେଖନ୍ତୁ आज कि भात खाइबी भात खाइबी ना कहूँ 4टा बेलू भोक हम ମୋ ଆଇସ୍କ୍ରିମ୍ ଦେଖନ୍ତୁ ଆଉ ଫାଳେ ନାନୀ ଖାଇ ଦେଇଛି हमें अधा अधा जहाँ खाऊ हमें अधा अधा खाऊ କାହାକୁ ଖରା ଦିନେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ ଆମ ନାନୀ से आइसक्रीम वाला माने ठीक आम दुआर पर टम टम बेसी करियो से जानी छी एकाधरे 50 टका रे 100 टका रे बिक्री हो ଆଉ ଆକୁ ଯେତେ ଖାଇବାକୁ ଦେଲେ ତା ପେଟ ଫାଟିଲେ ବି ସେ ଖାଇବ ନଉନି ରେ अरे नो से ନାଇଁ ମୁଁ ଖାଇନି ଟିକେ ଖାଇଛି ନେ ନଉନୁ ପ୍ରକୃତରେ ଆର ହଉଥିଲା କ'ଣ ए नो आबे ने ने उठने ଏ ଦେଖନ୍ତୁ ହେ ମା ଝିଅ आडे ने ଖାଉଛି आडे ने मोर अछि आडे नो नो ରହ ଟିକେ ଦେଖନ୍ତୁ ସାଙ୍ଗମାନେ ଏଇଭଳି ଅବସ୍ଥାରେ ମଣିଷ ଖାଦ୍ୟ ଖାଇଲେ କ'ଣ ହୁଏ ଆପଣମାନେ ଜାଣୁଥିବେ ଆଉ केबे भी छाड़ी କ'ଣ ଛାଡ଼ିବୁନୁ आइसक्रीम ତୋର ପାଇଁ ଖାଇ ପେଟ କ'ଣ ହଉଥିଲା कुल्फी आइसक्रीम कुल्फी मम्मा रे এটা আমি কোয়া খাই